ওম আদি অনাদি অনন্ত আত্মেভ্য ভগবতে অবধূত বায়া পাগলা দেবায় নমো নমঃ। বেশ হই নটনায়ক যেনে নৃত্য করই নানা রূপে ସେହି ପ୍ରକାରେ ରୂପହୀନ ନାଚଇ କାହିଁ ପିତା ପିତାମହ ସେ କାହିଁ ଅଟଇ ମାତା ଅଭ୍ୟାଗତ କାହିଁ ଅତିଥି କାହିଁ ସେ ସୁତ ସୁତା କେଉଁଠାରେ ହୁଏ ଘରଣୀ କାହିଁ ବହୁ ବୋଲାଏ ନ ସରିବ କହି ବସିଲେ ଯେତେ ରୂପ ସେ ହୁଏ କାହିଁ ଗୁରୁ ଶିଷ୍ୟ ଭାବରେ ବୁଝି ବୁଝାଉଥାଏ କାହିଁ ହୋଇ ବିଷ ଅମୃତ ମାରି ପୁଣି ଜିଆଏ କେଉଁଠାରେ କର୍ମୀ ହଇଣ ଜପ ଯଜ୍ଞ କରଇ କେଉଁଠାରେ ସିଦ୍ଧ ବୋଲଇ କାହିଁ ସାଧକ ସେହି ଯତି ସତୀ ରତି ସୁଗତି ଯୋଗୀ ସନ୍ନ୍ୟାସୀ ଦଣ୍ଡୀ ଔଷଧି ମୂଳିକା କେଉଁଠି କାହିଁ ଗାରେଡ଼ି ଚଣ୍ଡୀ ସଂସାର ସେ କ୍ରୀଡ଼ା ବେଭାରେ କରିଅଛି ରଚନା ଜୀବ ଭୁଗେ ବୁଝି ନ ପାରି ଦୁଃଖ ସୁଖର ସୀମା ମିଛକୁ ସେ ସତ ମନାସି ନାନା ରୋଗ ଭୁଞ୍ଜଇ ଯିବା ଆସିବାର କଥାକୁ କେବେ ହେଜଇ ନାହିଁ ନାରାୟଣ ଆତ୍ମା ରୂପରେ ଜନ୍ମ ମୃତ୍ୟୁ ବାହାର ଏକଥା ଏକାକୀ ବୁଝଇ ଯେହୁ ପୁଣ୍ୟାତ୍ମା ନର ବୁଝିଲେ ନ ହୁଏ ଯାତନା ନ ବୁଝିଲେ ବେଦନା ପାଳ ଦଉଡ଼ିକୁ ନ କରେ ସର୍ପ ରୂପେ ଗଣନା ନାନା ରୋଗକୁ ସେ ସରଜି ନାନା ଔଷଧ କଲା ନାନା ଜୀବ ଜାତ କରିଣ ନାନା ଖାଦ୍ୟ ରଖିଲା ଯିଏ ଯେଉଁ ବୁଝ ସହଇ ତାହା ତାକୁ ଦିଅଇ ଏହି ମନ ଯାହା ଭାବଇ କାଳେ ସେ ତାହା ପାଇ ସରଲ ବଣିକେ ଫୋପାଡ଼େ ଥୁ ଥୁ ତୁଣ୍ଡରେ ଅଇଁଠା ତୁରାଣି ପାଇଁକି କେହୁ ସର୍ବଦା ଛୁରେ ତୁଳି ତଳ୍ପେ କାର ଚକ୍ଷୁରେ ନିଦ୍ରା ଆସଇ ନାହିଁ ଧରଣୀ ଅଙ୍କେ ଶୟନ ଆନନ୍ଦରେ କରଇ ଯାମନ ଯାହାକୁ ରସଇ ତାକୁ ବାସଇ ସେହି ମୂଲ୍ୟହୀନ ହେଲେ ତା ପାଖେ ତାର ମୂଲ୍ୟ ବଢ଼ଇ ଖାଏ ନାହିଁ ଯେହୁ ତା ପକ୍ଷେ ବିଷ ଅଟେ ଅଫିମ ଅଭ୍ୟସ୍ତ ମାନବ ମଣଇ ତାକୁ ଅମୃତ ସମ ନାନା ଦରବ ଯେ ସାଇତି ବଜାରକୁ ସାଜିଛି ଯାମନ ଯାହାକୁ ରସଇ ତାହା ନିଏ ସେ ବାଛି ଯାକୁ ଦାନା ପାଣି ବରାଦ ଥାଏ ମାଲିକଙ୍କର ମନ ଛନ ଛନ ହୁଅଇ ଏଣେ ଦେବା ଲୁକର କଡ଼ାକ ପଦାର୍ଥ କାହାଣେ ଦାଇ ଆଣଇ କିଣି ଏହି ନବରଙ୍ଗ କରାଏ ସେହି ମୋହନ ଜାଣି କହିଛି ନିମିତ୍ତ ମାତର ହୋଇ ମେଲ ପସରା ପସରାରେ ଭିକ୍ଷା ଦେବି ମୁଁ ହେବ ତ ମନ ପୁରା ସର୍ବ ଇନ୍ଦ୍ରିୟରେ ସେ ମନ ମନ ମଧ୍ୟରେ ବୁଦ୍ଧି ବୁଦ୍ଧି ମଧ୍ୟରେ ସେ ସୁବୁଦ୍ଧି ପୁଣି ବୋଲାଏ ବିଧି ଚୈତନ୍ୟ ନାମ ଧରଇ ଜ୍ଞାନ ରୂପ ଯେ ସେହି ଏକ ବ୍ରହ୍ମ ରୂପ ସମରେ ସବୁଠାରେ ଅଛଇ ମନୁଷ୍ୟ ମଧ୍ୟରେ ରାଜା ସେ ହୋଇ ପାଉଛି ପୂଜା ସାଧୁଙ୍କ ମଧ୍ୟରେ ବୈଷ୍ଣବ ରୂପେ ଉଡ଼ାଏ ଧ୍ୱଜା ଗତିରେ ପରମ ଗତି ସେ ଭାବେ ଅଟେ ଭକତି ଗୁଣଙ୍କ ମଧ୍ୟରେ ସେ ତତ୍ତ୍ୱ କର୍ମେ ବୋଲାଏ ଶାନ୍ତି ସଂସାରେ ସହିବା ଲୋକ ସେ ଧୈର୍ଯ୍ୟ ଅଟଇ ଶୀଳ ପରମ ପୁରୁଷ ବୋଲାଏ ଦୟା ଦାନେ ସକଳ ପୃଥିବୀରେ ଅଟେ ଜୀବନ ପୁଣି ଅନଳାକାଶ ପାତାଳେ ଅନନ୍ତ ବୋଲାଏ ମରୁତରେ ବିକାଶ ଦିବାକର ଜନ ଲୁକରେ ତପେ ଚନ୍ଦ୍ରମା ସେହି ସୁରେ ବୃହସ୍ପତି ବୋଲାଏ
ଗ୍ରହେ ମଙ୍ଗଳ ହୋଇ। ସତ୍ୟ ଲୋକେ ଶନି ରୂପରେ ପାଉଥାଏ ପ୍ରକାଶ। କ୍ଷୁଧା ତୃଷା ରୂପେ ପ୍ରାଣୀଙ୍କୁ ଦିଏ ନାନା ପରାସ। ବଚନ କୋମଳ କହଇ ସେହି ହୃଦୟ ଏକା। ଇନ୍ଦ୍ରିୟ ନିସ୍ପୃହ ହଇଲେ ହୁଏ ପରମ ସଖା। ପଞ୍ଚବିଂଶ ତତ୍ତ୍ୱ ସେ ଅଟେ ଷଡ଼ଇରି ସେହି। ଷଡ଼ଚକ୍ରେ ଏକା ଦେବତା ବିଶ୍ୱ ଅଟେ ତା ଦେହି। ପ୍ରବୃତ୍ତି ମାର୍ଗଟିଏ ଭବେ ଅଟେ ଦୁର୍ଗମ ଅତି। ଗହନ କାନନେ ଭ୍ରମଇ ଜୀବ ମୋହିତ ମତି। ସଂସାର ଅରଣ୍ୟ ଭ୍ରମିଲେ ସୁଖ ତିଳେ ହେ ନାହିଁ। ପଥ ଶ୍ରମ ମାତ୍ର ଶେଷରେ ଏକା ସାର ହୁଅଇ। ମହାଘୋର ଏହି ସଂସାର ବନ ଭୟରେ ପୂର୍ଣ୍ଣ। ଯାର ମନ ଏଥି ପ୍ରବେଶେ ତାର ଦଗଧ ପ୍ରାଣ। ଷଡ଼ ଇନ୍ଦ୍ରି ଚୂର ଏ ବନେ ରତ ନାନା କୂଟରେ। କୁନାୟକ ବୁଦ୍ଧି ସାରଥି ଅବିବେକ ତହିଁରେ। ଦାରାପୁତ୍ର ସମ ଶୃଗାଳ ଥାନ୍ତି ନିରତେ ବନେ। ଆକର୍ଷତି ଯେହୁ ଯାମତେ ବୃକ ମୃଗ ଯେ ଶନେ। ବନେ କାମ୍ୟ କର୍ମ ଅଟନ୍ତି ଲତା ତୃଣ ଗହ୍ୱର। ମଶକାଦି ଦୁରୁଜନ ଯେ ପୀଡ଼ା ଦିଅନ୍ତି ଅପାର। ନାନା କଟୁ କଥା ଶ୍ରବଣେ କର୍ଣ୍ଣ ଦୁଃଖୀ ହୁଅଇ। ଅସତ୍ୟ କଥାଟି ସତ୍ୟଟି ବୋଲି ମନେ କରଇ। କ୍ଷୁଧା ତୃଷା ପୀଡ଼ା ପାଇଣ ଏଣେ ତେଣେ ଧାମଇ। ମୃଗ ତୃଷା ଦେଖି ସତକ ଜଳ ପରି ମଣଇ। ନାନା ଭାବ ବହି ମାଗଇ ଧନହୀନ ପ୍ରାଣୀରେ। ନିରାଶ ହୁଅଇ ଧାଇଁ ସେ ଶୁଷ୍କ ତଟିନୀରେ। ଅଗ୍ନି ସମ ଦାରା ସନ୍ତାନେ ହୁଏ ଦହନ ନୀତି। ଏହିପରି ଜୀବ ଖେଳଇ ମାୟା ବିନୋଦେ ମାତି। ନାନା ସୁଖ ଦୁଃଖ ଭୋଗିଏ ନର ଦିଏ ପାଶୋରି। କ୍ଷଣେ କ୍ଷଣେ ଲୋଭେ ପ୍ରମୋଦ କୁସଙ୍ଗକୁ ଆଦରି। କଣ୍ଟକ ପାଷାଣ ଦୁର୍ଗମ ପଥେ ନିରତେ ଭ୍ରମେ। ଅନ୍ତର ବାହାରେ ପୀଡ଼ିତ ହୋଇ ଚଳେ ଶ୍ମଶାନେ। ବିପକ୍ଷ ପକ୍ଷରେ କୂପଇ କୁଟୁମ୍ବର ପୋଷଣେ। ନିରୀହ ପରାଣୀ ବିନାଶେ ନିଜ ତୃପ୍ତି ସାଧନେ। ଶୀତ ବାତ କାହିଁ ବରଷା ଗିରି ସମେ ପୀଡ଼ିତ। ଧନ ବିନେ ଗୃହ ବିହୀନେ ଭୂମି ଶୟନେ ରତ। ପର ଧନ ପୁଣି ଲୁଢ଼ଇ ହୋଇ କେହି ନିମାନ। କେହି ବା ବିପନ୍ନ ହରାଇ ନିଜ ଅର୍ପିତ ଧନ। ମୋର ଘର ଭୂମି ଏ ବୋଲି କରୁଥାନ୍ତି କଳହ। ଯେ ସର୍ବକୃଷ୍ଣରେ ଅରପେ ତାର ନଥାଏ ଭୟ। ଗିରି କନ୍ଦରେ କେ ପଡ଼ଇ କେବେ ପ୍ରମାଦ ବସେ। ନିର୍ଭୟ ପଥକୁ ଆଚରି କେବେ ବୁଲେ ହରଷେ। କ୍ଳେଶ ଲୋଭିତ ହିଁ ଅତ୍ୟନ୍ତ ପୁଣି ଆସଇ ଫେରି। ଆତ୍ମତତ୍ତ୍ୱ କ୍ଷଣେ ଜାଣିନ ପୁଣି ଦିଏ ପାଶୋରି। ମାୟା ପାଳିତ ଏ ସଂସାରେ ପଥ ଅତି ଦୁର୍ଗମ। ଜିତ ଆତ୍ମା ହୋଇ ସତତ ଦିଅ ଗୁରୁରେ ମନ। ଜ୍ଞାନ ଖଡ୍ଗ କରେ ଧରିନ ଶତ୍ରୁ ମାର ବା ମର। ଗୁରୁଙ୍କ ପାଖରେ ରହିଛି ଅସ୍ତ୍ର ସେବ ପୟର। ନିରତ ନିପଟ ଅଜ୍ଞାନୀ ଏହି ଦେହାଭିମାନୀ। ଶିରାସ୍ଥି ରୁଧିର ମାଂସରେ ତନୁ ନିର୍ମିତ ଜାଣି। ଯୌବନ କରକା ପରାଏ ହୋଇଯାଏ ବିନାଶ। ନାନା ରୋଗ କ୍ରମେ ଗରାସି କରେ ଶରୀର କୃଶ। ଦୁଗ୍ଧ ଦଧି ଘୃତ ଆଦିରେ ତନୁ କଲେ ପାଳିତ। ତଥାପି ନେତ୍ରକୁ କଣ୍ଟକ ହୋଇ ଦିଶେ ପୀଡ଼ିତ। ଯେତେ ଶ୍ରଦ୍ଧା ଭରେ ପାଳନ କଲେ ଏ ଅପଘନ। ଜୀବ ଯିବା ପରେ ମାଟିରେ ସଙ୍ଗେ ନିଶ୍ଚେ ମିଳନ। ଦେହକୁ ଶାଶ୍ୱତ ଭାବିନ ଜୀବ କରେ ରକ୍ଷଣ। ଯୌବନ ଯାଇ ଫଳରେ ହୁଏ ବୃଦ୍ଧ ରୁଗଣ। ମରଣ ଶରୀର ବୈରୀ
ହୋଇ କରଇ ନାଶ। ଦେଖି ଶୁଣି ଲୋକ ନ ଜାଣେ ଅଛି କେଉଁ ରହସ୍ୟ। ଭଲରେ ଭାବିଲେ ଜଗତ ଦୁଃଖମୟ ପ୍ରକୃତ। ତିଳେ ହେଲେ ସୁଖ ନ ମିଳେ ହେଲେ ତହିଁ ଜଡ଼ିତ। ତେବେ ଦୁଃଖ ପୂର୍ଣ୍ଣ ଜଗତେ ନାହିଁ କି ଶାଶିଷ୍ୟ। ଯତନରେ ତାହା ଅସାଧ୍ୟ କେବେ ନୁହେଁ ଅବଶ୍ୟ। କାହା ମାତା କେହି ନୁହଁଇ କାହା ପିତା କେ ନୁହେଁ। କାହା ସୁତ କିଏ ଜଗତେ କାହା ପତ୍ନୀ ବା କିଏ। କାଳଟି ନିକଟ ହଇଲେ କେହି ରହଇ ନାହିଁ। ଆସିଥିଲ ଯେହ୍ନେ ଏକାକୀ ତେହ୍ନେ ଯିବରେ ଭାଇ। କାଳଟି ଜଗତେ ଛିଣ୍ଡାଏ ଏକା ମୋହ ବନ୍ଧନ। କାଳ ଜୟୀ ହୋଇ ନାହାନ୍ତି ଭୀମ ଭୀଷ୍ମ ଅର୍ଜୁନ। ମଲାବେଳେ ବିଶ୍ୱ ବିଜୟୀ ଜଣେ ଥିଲେଟି କହି। ସେହି କଥା ଚିତ୍ତେ ଚିତଇ କର୍ମ କରୁଥା ଭାଇ। କହିଥିଲେ ଜୀବ ଯିବାର ପରେ ଏହି ଦେହକୁ। କୁକେଇରେ ଯେବେ ନେବଟି ବହି ଶ୍ମଶାନକୁ। ବେନି ହସ୍ତ ବେନି ପାରୁଷେ ଦେଇଥିବ ଝୁଲାଇ। ଯା ଦେଖି ଜଗତବାସୀଏ ଭଲେ ବୁଝିବେ ତହିଁ। ଶୂନ୍ୟ ହସ୍ତେ ଆସି ଫେରି ମୁଁ ଗଲି ଶୂନ୍ୟ ହସ୍ତରେ। ବିଶ୍ୱ ଜୟ କରିଥିଲେ କିଛି ନାହିଁ ସଙ୍ଗରେ। ମଧ୍ୟେ କେତେ ଦିନ ଏ ଭବେ ମାତ୍ର ହୋଇ କୁଣିଆ। ଏଥିପାଇଁ କିମ୍ପା ହେନରେ ଅଣ୍ଟୁ ନାହିଁ ଦୁନିଆ। କେତେ ଦିନ ମନ ରହିବୁ ଏଥି କରିଛୁ ଆଣ୍ଟ। କିସ ଘେନି ଯିବୁ ସଙ୍ଗତେ ତୋର ଛାଡ଼ିଲେ ଘଟ। ମାତା ପିତା ସୁଖ ନିମିତ୍ତ କରୁଥିଲେ ଶୃଙ୍ଗାର। ତାଙ୍କରି ପାପରୁ ହୋଇଛି ଜାତ ଏହି ଶରୀର। କିଏ ସେ ତହର ଅଟଇ ତାର ଅଟୁବା ତୁହି। ଭାବି ଦେଖ ଥରେ ରେ ବାୟା ମନ କହୁଛି ମୁହିଁ। କାହା ପାଇଁ ମନ ନ ଭାବୁ ଅବଧୂତ ଗୋସାଇଁ। ଭାବିଲେ ତ ଦୁଃଖ ଦୁର୍ଦ୍ଦଶା ଆଉ ରହନ୍ତା ନାହିଁ। ପଥ କଢ଼ାଇଲା ଯେ ଜନ ହେଲା ଦୋଷୀ କିପରି। ଆପେ ତୁହି ଚାଲି ନ ଜାଣି କିମ୍ପା ହେଉଛୁ ଘାରି। ମା ସିନା ଦିଏ ଶିଶୁର ତୁଣ୍ଡେ ଭରି ଆହାର। ଗିଳିଲେ କେଉଁ କର୍ତ୍ତବ୍ୟ ଅଛି କହ କାହାର। ହିତ କଥା ଗୋଟି କହିଲେ ତୁ ତ ରାଗରେ ମରୁ। ହିତକାମୀ ଗୁରୁ ନ ସେବି କେହ୍ନେ ଯିବୁ ସଂସାରୁ। କର୍ମ ଦୋଷେ ଗୁରୁ ନିନ୍ଦିଲେ ନାନା ନର୍କ ଭୋଗିବୁ। ସ୍ୱାମୀକୁ ନିନ୍ଦଇ ଯେ ନାରୀ ତାର ଦଶା ଲଭିବୁ। ପତି ହିଁ ନାରୀର ଦେବତା ପୁଣି ମୁକତି ଦାତା। ସ୍ୱାମୀ ଅପରାଧର ମଣି ହୁଏ ଶ୍ୱାନର ସୂତା। ବର୍ଜିତ ପଦାର୍ଥ ଭୁଞ୍ଜନ ନାନା ସ୍ଥାନେ ବୁଲିଣ। ନାନା ସ୍ଥାନେ ହୋଇ ପୀଡ଼ିତ ସେହୁ ତାପିତ ପ୍ରାଣ। ସୀତାଙ୍କୁ ପରୀକ୍ଷା କରିଲେ ରାମ ଅଗ୍ନି ମଧ୍ୟର। ଆଣିଲେ ସଙ୍ଗତେ ଅଯୋଧ୍ୟା କରି ସତୀ ସ୍ୱୀକାର। ପ୍ରଜାରଞ୍ଜନର ବ୍ରତକୁ କରିବାକୁ ପାଳନ। ବିନା ଦୋଷେ ସତୀ ଜାନକୀ ପୁଣି କଲେ ବର୍ଜନ। ସ୍ୱାଧୀ ଶିରୋମଣି କେବେ ସେ ଦିନେ ସ୍ୱପ୍ନେ ସ୍ୱାମୀର ଦୋଷ ବୋଲି ହୃଦେ କେବେହେଁ କଲେ ନାହିଁ ସ୍ୱୀକାର। ସେହିପରି ପତିବ୍ରତା ହୋଇ କଟାଅ କାଳ। ତେବେ ଅବା ଜିଣି ପାରିବୁ ଏହି ମାୟା ପଟଳ। ପତି ନିନ୍ଦାରତ ସେ ନାରୀ ଗତି ଲଭଇ ନାହିଁ। ସୁତା ସୁତ ଶୂନ୍ୟ ଶୋକରେ ଜନ୍ମେ ଜନ୍ମେ ବଞ୍ଚଇ। ଆଖି ସାକ୍ଷୀ ରୂପେ ଦେଖଇ ସବୁ କଥା ଜଗତେ। ଦେଖିଲେ ହେ ବୁଝି ନ ପାରି ଗମେ ବିନାଶ ପଥେ। ପତିଟି ସାକ୍ଷାତେ ଈଶ୍ୱର ନାରୀ ପକ୍ଷେ ଅଟଇ। କରମେ ନଥିଲେ ଅକର୍ମ ଫଳ ଦେଇ ପାରଇ। ପତି ଯାହା ଠାରେ ସନ୍ତୋଷ ସର୍ବ ଦେବତା ତୁଷ।
ଦେବା ଦେବୀ ପୂଜା ନିଷ୍ଫଳ, ଯାରେ ସେ ଅସନ୍ତୋଷ। ପତି ହେଉ ଅବା ଅଗୁଣୀ, ଗୁଣବାନ ପୁରୁଷ, ନାରୀର ଚରଚା ଅଧୀନ, ନୁହେଁ ତା ଗୁଣ ଦୋଷ। ଗୁରୁ ସ୍ୱାମୀ ଆଜ୍ଞା ଦୃଢ଼େ ଯେ, କରିପାରେ ପାଳନ, ଦୁରୁଦିନ ତାର ଯାଇନ, ଦିନେ ହୁଏ ସୁଦିନ। ଟଙ୍କା ସୁନା ରୂପା କରି ଯେ, ବଡ଼ ପତିକୁ ନିନ୍ଦେ, ଆଖି ଥିଲେ ସେହି ଜଗତେ, ଗଣା ହୁଅଇ ଅନ୍ଧେ। ଏକ ନାରୀ ବ୍ରତ କରିଲେ, ନର ଲଭିବ ଗତି, ଚିତ୍ତ ସ୍ଥିର ଏକ ପତିରେ, ହୁଏ ହେଲେ ସୁମତି। ନାନା ବିଦ୍ୟା ଏହି ଜଗତେ, ଈଶ ତତ୍ତ୍ୱ ଓଟଇ, ଗୋଟିକୁ ଦୃଢ଼ରେ ଧରିଲେ, ମୂଢ଼ ଭାବ ଘୁଞ୍ଚଇ। ମନ ମୁନ ଏକ ଓଟଇ, ଏକ ଦିଗେ ଚଳଇ, ଏକ ଭାବେ ଯାକୁ ଯେ ଭାବେ, ତାକୁ ସେହି ତରଇ। କର କର ପ୍ରଭୁ ଶାନ୍ତ ହେ, ଏହି ଅଶାନ୍ତ ପ୍ରାଣ, ପୋଡ଼ିଯାଏ କିମ୍ପା ହୃଦୟ, ବୃଥା କଥା ଭାବିଣ। ସର୍ବଜୀବେ ଦିଅ ଆଶିଷ, କରି ମଙ୍ଗଳ ଦାନ, ଶତ୍ରୁ ମିତ୍ର ହେବେ ସମାନ, କର ବୁଦ୍ଧି ପ୍ରଦାନ। ଅହର୍ନିଶି ତବ ଗୁଣାନୁବାଦ କରେ କୀର୍ତ୍ତନ, ଏହିପରି ଶକ୍ତି ମନରେ, ହେଉ ସଞ୍ଚାର ପୁଣ। ସବୁଠାରେ ତବ ରୂପକୁ, କରୁଥିବି ଦର୍ଶନ, ଅନ୍ୟ ରୂପ ଆଉ ନ ଦେଖି, ଏହି ବେନି ନୟନ। କଣ୍ଠସ୍ୱରେ ଶୁଣିବି କୃଷ୍ଣ ହେ, ତବ କଥା ଅମୃତ, ଅପର କଥାରେ ଶ୍ରବଣ, କେବେ ନୁହୁଁଟି ତୃପ୍ତ। କରିବି ପ୍ରାର୍ଥନା ପ୍ରଭୁ ହେ, ଦିଅ ହୃଦେ ଶକତି, ତୁମ୍ଭେ ଅଟ ସର୍ବବ୍ୟାପକ, ଏହା ପାରିବି ଚିନ୍ତି। କର କର ନାଥ ହୃଦୟୁ, ଚିନ୍ତା ଅନଳ ଦୂର, ତ ଆଶ୍ରିତ ହୋଇ କରଇ, କିମ୍ପା ଦୁଃଖ ପ୍ରହାର। ତୁହି ସର୍ବହୃଦେ ଥାଇନ, କରୁ ଅଶାନ୍ତି ଦାନ, ପୁଣି ସବୁଠାରେ ଥାଇ ତୁ, କରୁ ଶାନ୍ତି ପ୍ରଦାନ। ଭକ୍ତକୁ କଷିବା ପାଇଁକି, କରୁ ନାନାଦି କୃତ୍ୟ, ଭକ୍ତ ପରା କୁହା ପୁଛା ଜ୍ଞାନ ନୁହଁଇ, ଯାହା ଇଚ୍ଛା ତାହା କର ହେ, ପ୍ରଭୁ ନାହିଁ ଆୟତ, ପାଦ ପଦ୍ମେ ସଦା କରୁଛି, ଏହି ମସ୍ତକ ନତ। ପାଦ ପଦ୍ମେ ସଦା କରୁଛି, ଏହି ମସ୍ତକ ନତ। ପାଦ ପଦ୍ମେ ସଦା କରୁଛି, ଏହି ମସ୍ତକ ନତ।